ପୁଣି ରେକର୍ଡ ସଂଖ୍ୟକ ଜିଏସ୍ଟି ସଂଗ୍ରହ ଦେଶର ଜିଏସ୍ଟି ରାଜସ୍ୱରୁ ବାର୍ଷିକ ଆଧାରରେ ବୃଦ୍ଧି ସେପ୍ଟେମ୍ବରରେ ଭାରତର ଜିଏସ୍ଟି ସଂଗ୍ରହ 1.62 ଲକ୍ଷ କୋଟି ଟଙ୍କା ରହିଛି ଯାହା ଗୋଟିଏ ବର୍ଷ ତୁଳନାରେ 10% ଅଧିକ ବଡ଼ କଥା ହେଉଛି ଚଳିତ ଆର୍ଥିକ ବର୍ଷରେ ଏହା ଚତୁର୍ଥ ମାସ ଯେତେବେଳେ ଟ୍ୟାକ୍ସ ସଂଗ୍ରହ 1.60 ଲକ୍ଷ କୋଟିରୁ ଅଧିକ ରହିଛି 2022 ସେପ୍ଟେମ୍ବରରେ 1.47 ଲକ୍ଷ କୋଟିର ଜିଏସ୍ଟି ସଂଗ୍ରହ ହୋଇଥିଲା जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।